ଟେବୁଲ ଉପରେ ପୁଳା ପୁଳା ସିମ୍ କାର୍ଡ଼। ଏହା କୌଣସି ସିମ୍ କାର୍ଡ଼ ଆଉଟଲେଟ୍ର ଚିତ୍ର ନୁହେଁ, ଏହା ହେଉଛି କ୍ରାଇମବ୍ରାଞ୍ଚ ଜବତ କରିଥିବା ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼। ବିଏସ୍ଏନ୍ଏଲ୍, ଭୋଡ଼ାଫୋନ୍ ଓ ଜିଓ କମ୍ପାନୀର ପ୍ରିପେଡ୍ ସିମ୍। ହଜାର ହଜାର ସଂଖ୍ୟାରେ ସିମ୍ ଆଣି ସୋସିଆଲ ମିଡିଆରେ ବାୟର ସେଲର ଅଫ୍ ଓଟିପି ନାଁରେ ଏକ ଗ୍ରୁପ୍ ଜରିଆରେ ସାରା ଦେଶକୁ ସିମ୍ ବିକୁଥିବା ଏକ ରାକେଟ୍କୁ କ୍ରାଇମବ୍ରାଞ୍ଚ ଢେଙ୍କାନାଳରୁ ଠାବ କରିଛି। ଏହି ଗ୍ରୁପ୍ର ତିନି ଜଣ ସଦସ୍ୟଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ସେମାନଙ୍କଠାରୁ 19,641 ପ୍ରିପେଡ୍ ସିମ୍ କାର୍ଡ଼ ଜବତ କରିଛି। ଏଥିସହିତ 14,32,000 ଟଙ୍କା, 48 ମୋବାଇଲ, ବହୁ ସଂଖ୍ୟକ ଭୋଟର ପରିଚୟ ପତ୍ର, ଲ୍ୟାପଟପ୍ ଓ କଲର୍ ଫଟୋ ଜବତ ହୋଇଛି। କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଢେଙ୍କାନାଳ ଜିଲ୍ଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଆଉ ସେମାନଙ୍କଠୁ 19,641 ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼, ଆଉ ସେଇଟା ମୁଖ୍ୟତଃ BSNL, ଭୋଡ଼ାଫୋନ୍, ଜିଓ ଏଇ ତିନିଟାର ମ୍ୟାକ୍ସିମମ୍ ରହିଛି। ଏତଦ୍ ବ୍ୟତୀତ ଅନ୍ୟ କମ୍ପାନୀର ମଧ୍ୟ ରହିଛି। ଏତଦ୍ ବ୍ୟତୀତ ସେମାନଙ୍କଠୁ 14,32,000 କ୍ୟାଶ୍, 48 ମୋବାଇଲ ହ୍ୟାଣ୍ଡସେଟ୍ ଏବଂ ଅନେକ କଲର୍ ଫଟୋ ଏବଂ ଭୋଟର ଆଇ କାର୍ଡ଼, ଲ୍ୟାପଟପ୍ ଏଭଳି ଅନେକ ଜିନିଷ ଜବତ କରାଯାଇଛି। BSNL, ଭୋଡ଼ାଫୋନ୍, ଜିଓ ସିମ୍ ଜବତ ପରେ ଏହିସବୁ କମ୍ପାନୀର ଅଧିକାରୀ ଓ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ଅନୁସନ୍ଧାନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଗିରଫ ତିନି ଅଭିଯୁକ୍ତଙ୍କ ମଧ୍ୟରୁ ସାଇପ୍ରକାଶ ଦାସ ଓ ଅବିନାଶ ନାୟକ ମୋବାଇଲ ଦୋକାନ କରି ସିମ୍ ଦେଉଥିଲେ। ସେମାନଙ୍କଠାରୁ ମୁଖ୍ୟ ଅଭିଯୁକ୍ତ ଦୁଷ୍ମନ୍ତ ସାହୁ ସିମ୍ ନେଇ ବାୟର ସେଲର ଅଫ୍ ଓଟିପି ଗ୍ରୁପ୍ରେ ଗ୍ରାହକଙ୍କୁ ସିମ୍ ବିକ୍ରି କରୁଥିଲା। ସିମ୍ ପିଛା 400 ଟଙ୍କା ନେଉଥିଲା ଦୁଷ୍ମନ୍ତ। ପରେ ଏହି ସିମ୍କୁ ନେଇ ଗ୍ରାହକମାନେ ଫେକ୍ ଆକାଉଣ୍ଟସ୍ ଓ ୱାଲେଟ୍ ଆକାଉଣ୍ଟ ଖୋଲି ସ୍ୱିଗି, ଆମାଜନ, ଫ୍ଲିପକାର୍ଟ, ପେଟିଏମ୍, ଫୋନ୍ପେ ଭଳି ବଡ଼ ବଡ଼ କମ୍ପାନୀରୁ ଅନଲାଇନ୍ ସପିଂ କରୁଥିଲେ। ଏଥିସହିତ ହ୍ୱାଟ୍ସଆପ୍ରେ ମଧ୍ୟ ଫେକ୍ ଆକାଉଣ୍ଟ ଖୋଲୁଥିଲେ। ଏବେ ଏହି ରାକେଟ୍ରେ ଆଉ କେଉଁମାନେ ସମ୍ପୃକ୍ତ ସେ ସମ୍ପର୍କରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଗ୍ରୁପ୍ର ଯେଉଁ ତିନି ଜଣ ରହିଛନ୍ତି, ଦୁଇ ଜଣ ବେସିକାଲି ମୋବାଇଲ ସିମ୍ ପ୍ରି ଆକ୍ଟିଭେଟ୍ କରିକି ଦେଉଥିଲେ, ସେ ହେଲେ ସାଇ ପ୍ରକାଶ ଦାସ ଏବଂ ଅବିନାଶ ନାୟକ। ଏବଂ ଗ୍ରୁପ୍ର ଯିଏ ମୁଖ୍ୟ ଦୁଷ୍ମନ୍ତ କୁମାର ସାହୁ, ସିଏ ବିଭିନ୍ନ ସୋସିଆଲ ପ୍ଲାଟଫର୍ମ ଗ୍ରୁପ୍ରେ ସେ ବାୟର ସେଲର ଅଫ୍ ଓଟିପି ବୋଲି ଗ୍ରୁପ୍ ବନେଇଥିଲେ ଏବଂ ସେଥିରେ ସିଏ ଏଇ ଯେଉଁ ମୋବାଇଲ ନମ୍ବର ଗୁଡ଼ିକ ସିମ୍ କାର୍ଡ଼ଟାକୁ ଆକ୍ଟିଭେଟ୍ କରାଇ ସେହି ନମ୍ବରଟାକୁ ସେୟାର କରୁଥିଲେ ଏବଂ ସେହି ନମ୍ବରରେ ଯେତେବେଳେ ଅନ୍ୟ ଜାଗାରେ ବିଭିନ୍ନ ଫ୍ରଡ୍ଷ୍ଟର ଲୋକ ବିଭିନ୍ନ ମୋବାଇଲ ୱାଲେଟ୍ ବା ଯେଉଁ ଇ କମର୍ସ ପ୍ଲାଟଫର୍ମ ହେଉ କିମ୍ବା ହ୍ୱାଟ୍ସଆପ୍ ଫ୍ରଡ଼୍ ଆକାଉଣ୍ଟ ଖୋଲିବା ପାଇଁ ଏଇ ସିମ୍ ନମ୍ବର ୟୁଜ୍ କରୁଥିଲେ ଏବଂ ସେମାନେ ଯେତେବେଳେ ଓଟିପି ଆସୁଥିଲା ୟା ପାଖକୁ ହିଁ ଆସୁଥିଲା, ଇଏ ପୁଣି ତାଙ୍କୁ ଓଟିପି ସେୟାର କରୁଥିଲେ ସେଇ ଗ୍ରୁପ୍ରେ। ତେଣୁ ଏହି ପର୍ ଟ୍ରାନ୍ଜାକ୍ସନ୍ ତାଙ୍କୁ ସେ 400 ଟଙ୍କା ମିଳୁଥିବାର ସ୍ୱୀକାର କରିଛନ୍ତି। ଏହି ରାକେଟ୍ର ଗିରଫ ତିନି ସଦସ୍ୟଙ୍କୁ ଅଧିକ ପଚରାଉଚରା କରିବା ପାଇଁ ପୁଣି ଥରେ ରିମାଣ୍ଡରେ ଆଣିବ ବୋଲି ଯୋଜନା କରୁଛି କ୍ରାଇମବ୍ରାଞ୍ଚ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।